ଗତ 24 ଘଣ୍ଟାରେ ଓଡ଼ିଶାରେ ସର୍ବୋଚ୍ଚ ଦିନ ତାପମାତ୍ରା 41.3 ଡିଗ୍ରୀ ସେଣ୍ଟିଗ୍ରେଡ଼ ସୋନପୁରଠାରେ ରେକର୍ଡ କରାଯାଇଛି। ସର୍ବାଧିକ ବର୍ଷା 28 ମିଲିମିଟର କୋରାପୁଟଠାରେ ରେକର୍ଡ କରାଯାଇଛି। ଆଗାମୀ 5 ଦିନ ଯାଏ ଓଡ଼ିଶାରେ କାଳବୈଶାଖୀର ପ୍ରଭାବ ସର୍ବାଧିକ ରହିବାର ଅନୁମାନ ରହିଛି। ବର୍ତ୍ତମାନ କାଳବୈଶାଖୀ ପାଇଁ ପାଗ ଉପଯୋଗୀ ରହିଥିବା ହେତୁ ମୁଖ୍ୟତଃ ଭାବରେ କେଉଁଝର, ମୟୂରଭଞ୍ଜ, ସୁନ୍ଦରଗଡ଼, ଢେଙ୍କାନାଳ, ଅନୁଗୁଳ, ବାଲେଶ୍ୱର, ଭଦ୍ରକ, ଯାଜପୁର, କୋରାପୁଟ, ମାଲକାନଗିରି, ନବରଙ୍ଗପୁର, କଳାହାଣ୍ଡି, ରାୟଗଡ଼ା, କନ୍ଧମାଳ, ଗଜପତି, ନୟାଗଡ଼ ଏହିସବୁ ଜିଲ୍ଲାରେ କିଛି କିଛି ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ରହୁଛି। ବାକି ଜିଲ୍ଲା ଗୁଡ଼ିକରେ ମୁଖ୍ୟତଃ ଭାବରେ 1ରୁ 2 ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ସମ୍ଭାବନା ରହୁଛି। ମୁଖ୍ୟ ଭାବରେ ଆଗାମୀ 24 ଘଣ୍ଟାରେ ପାଖାପାଖି 16 ଜିଲ୍ଲାରେ କେଉଁ ଯଥା ଜିଲ୍ଲା ଗୁଡ଼ିକ ହେଉଛି କେଉଁଝର, ମୟୂରଭଞ୍ଜ, ଭଦ୍ରକ, ବାଲେଶ୍ୱର, ଯାଜପୁର, ସୁନ୍ଦରଗଡ଼, ଅନୁଗୁଳ, ଢେଙ୍କାନାଳ, ନବରଙ୍ଗପୁର, ମାଲକାନଗିରି, କୋରାପୁଟ, କଳାହାଣ୍ଡି, ରାୟଗଡ଼ା, କନ୍ଧମାଳ, ଗଜପତି ଏବଂ ନୟାଗଡ଼ ଏହିସବୁ ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା, ପବନ 40-50 କିଲୋମିଟର ବେଗର ସମ୍ଭାବନା ଥିବାରୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଡେ 2 ଅର୍ଥାତ୍ ଆସନ୍ତାକାଲି 3 ତାରିଖରେ ଏହି ଯେଉଁ କାଳବୈଶାଖୀର ପ୍ରଭାବ ସର୍ବାଧିକ ରହିବାର ସମ୍ଭାବନା ରହୁଛି। ମୁଖ୍ୟତଃ ଭାବରେ ଆମର ଉପକୂଳବର୍ତ୍ତୀ ଓଡ଼ିଶା, କେଉଁଝର, ଆଭ୍ୟନ୍ତରୀଣ ମଧ୍ୟରେ କେଉଁଝର, ମୟୂରଭଞ୍ଜ, ଢେଙ୍କାନାଳ, ତାପରେ ଆମର ରହୁଛି କନ୍ଧମାଳ, ବୌଦ୍ଧ, ଅନୁଗୁଳ, ମାଲକାନଗିରି, କୋରାପୁଟ, ରାୟଗଡ଼ା ଏହିସବୁ ଜିଲ୍ଲାରେ କିଛି କିଛି ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ରହୁଛି। ଆମର ମୁଖ୍ୟତଃ ଭାବରେ 8 ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା, ପବନ 50-60 କିଲୋମିଟର ବେଗରେ ସମ୍ଭାବନା ଥିବାରୁ 8 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ଜିଲ୍ଲାଗୁଡ଼ିକ ହେଉଛି କେଉଁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ ଏବଂ ଢେଙ୍କାନାଳ। ସେହିପରି ଡେ 2ରେ ମଧ୍ୟ ଆପଣଙ୍କର ପାଖାପାଖି 11 ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା, ପବନ 30-40 କିଲୋମିଟର ବେଗରେ ସମ୍ଭାବନା ଥିବାରୁ ଆମର ୟେଲୋ ୱାର୍ଣ୍ଣିଂ ମଧ୍ୟ ଜାରି କରାଯାଇଛି। ମୁଖ୍ୟତଃ ଏଥିରେ ଯେଉଁ ଆସନ୍ତାକାଲି ରହୁଛି ଏହାର ପ୍ରଭାବ ହେତୁ ଆପଣଙ୍କର ମୁଖ୍ୟତଃ ଭାବରେ ଲୋକମାନଙ୍କୁ ଅନୁରୋଧ କରାଯାଉଛି ପାଗ ସହିତ ଆପଣ ଇନଫର୍ମେସନ୍ ରଖନ୍ତୁ ପାଗ ବିଷୟରେ, ଏବଂ ଯଦି ଆପଣଙ୍କର ମାଇନର ଡ୍ୟାମେଜ୍ର ମଧ୍ୟ ସମ୍ଭାବନା ରହୁଛି। ତା ଛଡ଼ା ଆମର ଡେ 4 ଏବଂ ଡେ 5 ମଧ୍ୟ ପ୍ରଭାବ ରହିବ। ଦିନ ତାପମାତ୍ରା ଆଗାମୀ 3-4 ଦିନ ଯାଏ 2-3 ଡିଗ୍ରୀ ତଳକୁ ଖସିବାର ସମ୍ଭାବନା ରହୁଛି।